ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ରେଳ ଷ୍ଟେସନଠାରେ ପ୍ରଥମେ ଭାରତ ସରକାରଙ୍କ ତରଫରୁ ଆୟୋଜିତ ହରଘର ତ୍ରିରଙ୍ଗା ଏବଂ ଆଜାଦି କା ଅମୃତ ମହୋତ୍ସବ ପ୍ରଦର୍ଶନୀରେ ଲୋକାର୍ପଣ କରିବେ ପରେ ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର 19ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ଏନ୍ଆଇଟି ରାଉରକେଲାରୁ ବାହାରିବା ପରେ ବିର୍ସାମୁଣ୍ଡା ଛକରେ ଦଳ ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବେ। ଅପରାହ୍ନରେ ଚାମ୍ବର ଭବନଠାରେ ରାଉରକେଲା ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଯିବେ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବା ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ରାଉରକେଲାରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଚିତ୍ର ଦେଖିପାରୁଛନ୍ତି ସେହି ସମୟର ଚିତ୍ର, କିଭଳି ଭାବରେ ଜନସମାଗମ ଅର୍ଥାତ୍ ସମସ୍ତଙ୍କ ମଧ୍ୟରେ କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଯେହେତୁ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ରାଉରକେଲାରେ। ତାଜା ଚିତ୍ର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନର ସେଠାରେ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଅଧିକ ଆଲୋଚନା ପାଇଁ ଅଭିରଞ୍ଜନ ପରିଡ଼ା ଆମ ରାଉରକେଲା ପ୍ରତିନିଧି ସାଶଙ୍କାଙ୍କ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ତିନିଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଆମେ ଭିଜୁଆଲ୍ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ରାଉରକେଲାରେ। ବର୍ତ୍ତମାନର ତାଜା ଚିତ୍ର କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେ ସମସ୍ତେ କିଭଳି ଭାବେ ପୁଷ୍ପ ଗୁଚ୍ଛ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ ଏବଂ ଯେଉଁ ଅପେକ୍ଷା ସେମାନେ କରି ରହିଥିଲେ, ଯଦି ଦେଖିବା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲେ ପୂର୍ବ ବୁଲେଟିନ୍ରେ ଯେ ନେତା କର୍ମୀଙ୍କ ମଧ୍ୟରେ କେତେ ମାତ୍ରାରେ ଉତ୍ସାହ, ସମସ୍ତେ ପ୍ଲାକାର୍ଡ଼ ଧରି ଅପେକ୍ଷା କରି ରହିଥିଲେ ଯେଉଁ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ କରାଯାଇଛି। ସେହି କାର୍ଯ୍ୟକ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଇଏ ହେଉଛି ରେଲୱେ ଷ୍ଟେସନର ଚିତ୍ର ଯାହା ଆପଣ ଦେଖିପାରୁଥିବେ। ଇଏ ହେଉଛି ରାଉରକେଲାର ଚିତ୍ର, ଟିକିଏ ସାମାନ୍ୟ ବିଳମ୍ବରେ ଯଦିଓ ଟ୍ରେନ୍ ଆସି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି ନିଜର ଦଳର କର୍ମୀ, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସେଠାରେ ଅଛନ୍ତି। ନିଜର ପ୍ରିୟ ନେତା ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଯେହେତୁ ଆସୁଛନ୍ତି, ତେଣୁ ତିନିଦିନିଆ ଗସ୍ତ ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯେଉଁଥିପାଇଁ କର୍ମୀ ନେତାଙ୍କ ମଧ୍ୟରେ ଉତ୍ସାହ। ଆପଣ ଦେଖିପାରୁଥିବେ ସେହି ଭିଜୁଆଲ୍ ଯେ କେତେ ମାତ୍ରାରେ ରୁଣ୍ଡ ହୋଇଛନ୍ତି ସେଠାରେ ଏବଂ ଏକ ଫୁଲ ଲମ୍ବାର ଆକୃତିର ଏକ ଫୁଲମାଳ ଆଣି ସେମାନେ ସମ୍ବୋଧିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ଯେହେତୁ ତିନିଦିନିଆ ଗସ୍ତ ରହିଛି, ରେଳ ଷ୍ଟେସନରେ ଆସି ପହଞ୍ଚି ସାରିଛନ୍ତି। ପ୍ରଥମେ ଯାହା କାର୍ଯ୍ୟକ୍ରମ ରହିଛି ଭାରତ ସରକାରଙ୍କ ତରଫରୁ ଆୟୋଜିତ ହରଘର ତ୍ରିରଙ୍ଗା ଏବଂ ଆଜାଦି କା ଅମୃତ ମହୋତ୍ସବ ପ୍ରଦର୍ଶନର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଏବଂ ପୋଲିସ ଛାଉଣି ମଧ୍ୟ ରହିଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ପାଛୋଟି ନିଆଯାଉଛି ଏବଂ ଦୁଇ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସେପଟେ କର୍ମୀମାନେ ଉପସ୍ଥିତ ଅଛନ୍ତି, ପ୍ଲାକାର୍ଡ଼ ଧରି ଅପେକ୍ଷା କରି ରହିଛନ୍ତି। ଏପଟେ ନିଜର ଯେଉଁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଓଡ଼ିଶା, ତିନିଦିନିଆ ଓଡ଼ିଶା ମାଟିର ପୁଅ ଯେତେବେଳେ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଯେଉଁଥିପାଇଁ କର୍ମୀଙ୍କ ଠାରୁ ଆରମ୍ଭ କରି ନେତା ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଇଏ ଉତ୍ସାହ, ରାଉରକେଲାବାସୀ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ କେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ଏବଂ ବିପୁଳ ମାତ୍ରାରେ ତାଙ୍କୁ ସମ୍ବୋଧିତ କରାଯାଉଛି ଏବଂ ସମସ୍ତଙ୍କର ମଧ୍ୟରେ ଉତ୍ସାହ ମଧ୍ୟ ଲାଗି ରହିଛି। ସମସ୍ତେ ପୁଷ୍ପଗୁଚ୍ଛ ଦେଇ ଏବଂ ଫୁଲ ମାଳ ପିନ୍ଧାଇ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ନେଉଛନ୍ତି। ଯେମିତି ମୁଁ କହୁଥିଲି ଯେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେହେତୁ ତିନିଦିନିଆ ଗସ୍ତ ରହିଛି, ସମଲେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରିବାର ଯାହା ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମେ ଯାହା କାର୍ଯ୍ୟକ୍ରମ ରହିଛି ଭାରତ ସରକାରଙ୍କ ତରଫରୁ ଆୟୋଜିତ ହରଘର ତ୍ରିରଙ୍ଗା ଏବଂ ଆଜାଦି କା ଅମୃତ ମହୋତ୍ସବ ପ୍ରଦର୍ଶନରେ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ପରେ ରାଉରକେଲାସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର 19ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ। ଏନ୍ଆଇଟି ରାଉରକେଲାରୁ ବାହାରିବା ପରେ ବିର୍ସାମୁଣ୍ଡା ଛକରେ ଦଳ ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ସେ ସାମିଲ ହେବେ ଏବଂ ସମାନ ଭାବରେ ଅପରାହ୍ନରେ ଚାମ୍ବର ଭବନଠାରେ ରାଉରକେଲା ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମକୁ ମଧ୍ୟ ଯିବେ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରାରେ ମଧ୍ୟ ସାମିଲ ହେବେ। ପରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତମାମ କାର୍ଯ୍ୟକ୍ରମରେ ଆଜି ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆସି ପହଞ୍ଚି ସାରିଛନ୍ତି ରାଉରକେଲା ରେଲୱେ ଷ୍ଟେସନରେ। ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ ଅମିୟ, ଯେ କିଛି ସାମାନ୍ୟ ବିଳମ୍ବ ଟ୍ରେନ୍ରେ ଯଦିଓ ହେଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମଗୁଡ଼ିକ ରହିଛି ସେଥିରେ ସେ ଯୋଗ ଦେବେ। କିନ୍ତୁ ବଡ଼ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ଅପେକ୍ଷାରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ତାଙ୍କ ଦଳର ନେତା କର୍ମୀ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସମସ୍ତଙ୍କ ଯଦି କାର୍ଯ୍ୟାଳୟଠୁ ଆରମ୍ଭ କରି ଦେଖିବେ ପୁରା ରାଉରକେଲା ଆଜି ପହଞ୍ଚି
सारी कर्मी भितर करोड़िया उत्साह स्वागत करने करोड़िया उत्साह ता देखा मिली शह शह संख्यार कर्मी जो रही भारतीय जनता पार्टी कर्मी मैंने कि जो केन्द्रमंत्री जो समर्थक मैंने रही से भव्य स्वागत जनईं राउरकेला रेल स्टेशन संपूर्ण भाव लोकारण्य हो जाए सीधा सड़क दृश्य आप देखुए केन्द्रमंत्री धर्मेन्द्र प्रधान ने ट्रेन रु ओह्ल तपस्विनी एक्सप्रेस जुगे पहुँची ट्रेन रु ओह्ल सीधा सीधी जाकर गंतव्य स्थल को जाऊँ प्रथम से राउरकेला हाउस जी आप देखुए विजुअल मध्यम केत मात्र लोकंर भिड़ू से राउरकेला हाउस हाउस अभिमुखे बाहर या सीधा सड़क आसवे से ही पुणी थे फेरबे राउरकेला रेलवे स्टेशन फेरबे और राउरकेला रेलवे स्टेशन ने आजादी का अमृत महोत्सव जो रही हर घर तिरंगा कार्यक्रम उद्घाटन करेंगे तापर से सीधा सड़क पुणी बाहरी जी एनआईटी को जोटी एनआईटी अच्छी उन्नीसतम समावर्तन उत्सव 19 कन्वोकेशन जो आनुआल फंक्शन अच्छी से जोग देवे प्राय देढ़ घंटार कार्यक्रम रही एनआईटी रे देढ़ घंटा कार्यक्रम मध्य पखापाखि 1555 जो स्नातक स्नातक रही जो मैंने स्नातक उत्तीर्ण होती से मानू से डिजिटल ब्लॉक चेन माध्यम रे जो सर्टिफिकेट रही डिजिटल सर्टिफिकेट प्रदान करेंगे या परे सेठी से कार्यक्रम प्राय देढ़ घंटार कार्यक्रम पर सीधा सड़क जा पहुँचे जो राउरकेला विश्रा छक पहुँचे राउरकेला विश्रा छक एक विशाल तिरंगा राली आयोजन कराई पखापाखि 4000 बाइक राली जहाँ आम सूचना नौलु जहाँ आम बुझुलु कि जहाँ आम चित्र देखुलु पखापाखि 4000 बाइक राली एक विशाल बाइक राली आयोजन कराई बाइक राली सीधा सड़क राउरकेला विश्रा छक बाहरी राउरकेला मुख्य मार्ग दे जा पहुँच नूतन ब्राह्मणी ब्रिज निकट ये हूँ से ही नूतन ब्राह्मणी ब्रिज जहाँ को प्रधानमंत्री नरेन्द्र मोदी राउरकेला गस्तर आसी प्रतिश्रुति जाते राउरकेलावासी को प्रतिश्रुति जाते राउरकेलावासी प्रतिश्रुति पूरण होगापे द्वितीय ब्राह्मणी ब्रिज कार्यक्षम हो द्वितीय ब्राह्मण से ही द्वितीय ब्राह्मणी ब्रिज जो विशाल तिरंगा राली जो हो समापन हम तक सहित केन्द्रमंत्री सहित जो अच्छा जो सुंदरगढ़ सांसद जो पूर्वतन आदिवासी कल्याण मंत्री जो अच्छा जुएल ओराम सहित एनआईटी कन्वोकेशन राउरकेला विधायक उपस्थित रे आई जो राउरकेला रेल स्टेशन ने तमाम बड़ बड़ नेता देखा मिलता खोद राउरकेला जुएल जो क्षमा करेंगे सुंदरगढ़ सांसद जे जुएल ओराम से केन्द्रमंत्री को पाछोटी नाप राउरकेला रेलवे स्टेशन पहुँचे बीजेपी जो वरिष्ठ कर्मकर्ता रही वरिष्ठ नेता रही से राउरकेला रेल स्टेशन उपस्थित थे सीधा सड़क केन्द्रमंत्री को पाछोटी नहीं जा पहुँची एवं केन्द्रमंत्री तेज जहाँ आप चित्र देखुले आम प्रतिनिधि अमय जहाँ देखते राउरकेला रेलवे स्टेशन पूरा लोकारण्य समस्त सुवेश सिंह आरंभ कर समर्थक कर्मी नेता मध्य उत्साह समस्ते पुष्पगुच्छ फुलमाल केन्द्रमंत्री को पाछोटी नहीं आज जो सब कार्यक्रम रही केन्द्रमंत्री धर्मेन्द्र प्रधान जेहेतु तीन दिनिया ओडिशा गस्त रही सब कार्यक्रम में जोगदेवार जहाँ सूचना रही है बहुत बहुत धन्यवाद अमय रंजन पेड़ा आम प्रतिनिधि आमको सीधासख आम सहित जोड़ी अधिक सूचना देते हैं।